आपण ମାନେ ଭଲ ଜିନିଷଟେ ଦେଖେଇବି। ଦେଖନ୍ତୁ ଆମର କେତେ ଅଣ୍ଡା ଦେଇଛନ୍ତି ଆମ କୁକୁଡ଼ା ମାନେ। 8ଟା କୁକୁଡ଼ା ଅଛନ୍ତି, କେତେ ଅଣ୍ଡା ଦେଇଛନ୍ତି। ଏସବୁ ଦେଖନ୍ତୁ ପଞ୍ଚାୟତରୁ ମାନେ କୁକୁଡ଼ା ମିଳିଥିଲା କ'ଣ, ପଞ୍ଚାୟତରୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଥିଲା କେତେ 25ଟା ଖଣ୍ଡେ। ଦେଖନ୍ତୁ କେତେ ଅଣ୍ଡା। ଏଠି ବି ଗୋଟେ କରାହେଇଛି, ଏଠି ନାହିଁ। ଆଉ ମିଳିଥିଲା 25ଟା କୁକୁଡ଼ା, ତ କେତେଟା ମରିଗଲେ, କୁକୁର ଖାଇଥିଲା। ଆଉ ବାକି ଅଛନ୍ତି 7-8ଟା ଖଣ୍ଡେ ଅଣ୍ଡା ଭିତରେ। ଦେଖନ୍ତୁ କେତେ ବଡ଼ ଗଞ୍ଜା, କେତେ ବଡ଼ ଗଞ୍ଜା ଦେଖନ୍ତୁ। ମୁଁ ଦେଖନ୍ତୁ କୁକୁଡ଼ାକୁ ଡାକିବି ଆସିବେ। ଆମ ବୋଉ ଆମର ସବୁ ଏଇଟାକୁ ରଖିଛି ଯେ। ଏଇଗୁଡ଼ା ଅଛନ୍ତି। ନାଇଁ ନାଇଁ ଲୋ, ଦୌଡ଼ି ପଳେଇଲେ। ଦେଖନ୍ତୁ ଦୌଡ଼ି ଯାଇଛନ୍ତି, ଆପଣ ଖାଇଲେ। ଆଉ ଧରିଆ ପଳଉଛି। ଏସବୁ ପଞ୍ଚାୟତରୁ ମିଳିଥିଲା। ଦେଖନ୍ତୁ କେତେ ବଡ଼ କୁକୁଡ଼ା, ପଞ୍ଚାୟତ ତରଫରୁ ମିଳିଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ। ଏତିକି ସବୁ ଅଛନ୍ତି, ଅଣ୍ଡା ଦେଇଛନ୍ତି। ଏଠି ଗୋଟେ ଛୋଟିଆ ଘର କରାହେଇଛି, ଏମାନେ ସବୁ। ସେଇଟା ଗଞ୍ଜାଟା। ବାକି ଦେଶୀ କେତେଟା ଅଛନ୍ତି ବୋଧେ, ବାକି ଏଗୁଡ଼ା ସବୁ ବ୍ରଏଲର୍ କି ଦେଶୀ ମୁଁ ଜାଣିପାରୁନି। ବଡ଼ ଗଞ୍ଜାଟା ବୋଧ କେଉଁଟା ଧର, ସେଇଟା ଧରୁଛୁ। ଧାଇଁ ପାରୁନି, ଇଏ ଖୁମ୍ପି ଯାଉଛି। ମୁଁ ବହୁତ ଧରିଛି ଏଇଟା। ସେଇଟା ଧରୁନି, ବଡ଼ ଗଞ୍ଜାଟାକୁ ଧର। ସେ କାହିଁ ଖୁମ୍ପିବ ନେଲ ତୋ ପାଖେ, ତୋତେ କାହିଁ ଖୁମ୍ପିବ। ଧରେ। ହଁ ବା, ଦୌଡ଼ି ପଳଉଛି। ଏଇଆ 5 କିଲୋ ଖଣ୍ଡେ ହବ। 5 କିଲୋ ଖଣ୍ଡେ ହବ ଓଜନ ହଉଛି ପବ। 5 କିଲୋ ଖଣ୍ଡେ ହବ, ବହୁତ ବଡ଼। ହଁ କେତେ ବଡ଼ କୁକୁଡ଼ା ଅଣ୍ଡା ଦେଉଛି। ଦେଶୀ ଅଣ୍ଡା ଡାଇରେକ୍ଟ ଆଣିବା ଖାଇବା। ଦେଖି ଦିଅନ୍ତୁ କେତେ ଦେଶୀ ଅଣ୍ଡା ଡାଇରେକ୍ଟ ଆଣିବେ, କଞ୍ଚା ଖାଇବା। ଦେଖନ୍ତୁ ଭଲ।